ହରେକୃଷ୍ଣ ମହାତାପ 1899 ମସିହା ନଭେମ୍ବର ମାସ 21 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। 1987 ମସିହା ଜାନୁଆରୀ ମାସ 2 ତାରିଖ ଦିନ ସେ ଇହଧ୍ୟାମ ତ୍ୟାଗ କରି ଆରପାରିକୁ ଚାଲିଯାଇଥିଲେ। ହରେକୃଷ୍ଣ ମହାତାପ ଜଣେ ଲେଖକ ଓ ଭାରତୀୟ ଜାତୀୟ କଂଗ୍ରେସ ନେତା ଥିଲେ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ 1946-50 କାମ କରିଥିଲେ। ସେ ଉତ୍କଳ କେଶରୀ ନାମରେ ମଧ୍ୟ ଜଣାଶୁଣା। ହରେକୃଷ୍ଣ ମହାତାପ ଓଡ଼ିଶାର ଭଦ୍ରକ ଜିଲ୍ଲାର ଆଗରପଡ଼ାଠାରେ 21 ନଭେମ୍ବର 1899 ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ କୃଷ୍ଣଚରଣ ମହାତାପ ଓ ମାତାଙ୍କ ନାମ ତୋହପା ଦେବୀ ଥିଲା। ଭଦ୍ରକ ହାଇସ୍କୁଲରୁ ମାଟ୍ରିକ୍ ପଢ଼ା ପରେ ଭଦ୍ରକର ରେଭେନ୍ସା କଲେଜରେ ନାମ ଲେଖାଇଥିଲେ।